Archbishop John Barwa SPD, Cuttack Bhubaneswar ମହାଧର୍ମ ପ୍ରଦେଶର ମହାଧର୍ମାଧ୍ୟକ୍ଷ ଓ ଓଡ଼ିଶା ରାଜ୍ୟ ଖ୍ରୀଷ୍ଟିଆନ ମାନଙ୍କର। ଆଜି ଯେଉଁ ଉତ୍ସବ, ଖ୍ରୀଷ୍ଟମାସର ପୂର୍ବ ଉତ୍ସବ, କେତେ ଆନନ୍ଦ? ଆମର ଆନନ୍ଦ ଆଜି କହିଲେ ନ ସରେ, କାରଣ ମୁଖ୍ୟମନ୍ତ୍ରୀ ଆସିବେ, ଆମମାନଙ୍କୁ ଶୁଭେଚ୍ଛା ଜଣାଇବେ, ତାଠାରୁ ଆମକୁ ବେଶୀ କିଛି ଦରକାର ନାହିଁ। କାରଣ ଆମ ରାଜ୍ୟର ମୁଖ୍ୟ ଯେ ଆମ ସମସ୍ତଙ୍କୁ ଅତି ସ୍ନେହର ସହିତ, ପ୍ରେମର ସହିତ ଏହି ଶୁଭବାର୍ତ୍ତା ଦେଉଛନ୍ତି, ସମସ୍ତଙ୍କୁ ଆନନ୍ଦ ଓ ଉତ୍ସାହର ପର୍ବ ପାଳନ କରିବା ପାଇଁ ଶୁଭେଚ୍ଛା ଜଣାଇବେ, ତାଠାରୁ ଆମକୁ ବେଶୀ ଦରକାର ନାହିଁ। ତାହା ଆମ ସମସ୍ତଙ୍କ ପାଇଁ ଅତି ଆନନ୍ଦର ଏହି ବଡ଼ଦିନ। ଅବଶ୍ୟ ନିଶ୍ଚୟ ଆମେ ଯେତେବେଳେ ବଡ଼ଦିନ ପାଳନ କରୁଛୁ, ସମସ୍ତଙ୍କ ମନରେ, ହୃଦୟରେ, ସବୁରେ ଗୋଟିଏ ଆନନ୍ଦ ଲହରୀ ଖେଳିଯାଏ, କାରଣ ବଡ଼ ଆନନ୍ଦ, ବଡ଼ ଦିନ କହିଲେ ଗୋଟିଏ ବଡ଼ ଦିନର ମୁହୂର୍ତ୍ତ ଆସିଯାଏ। କ'ଣ କ'ଣ ପ୍ରୋଗ୍ରାମ ଅଛି? ଆଜି ଏତେ ତ ଆମର ମୁଖ୍ୟମନ୍ତ୍ରୀ ଆସିଲେ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଦେଲେ। କାଲି ରାତି 12ଟାରେ, କାରଣ ଆମର ବିଶ୍ୱାସ ପରମ୍ପରା ଅନୁଯାୟୀ ରାତି 12ଟାରେ ଯୀଶୁ ଜନ୍ମ ନେଲେ, ସେହି ସମୟକୁ ଆମେ ଅତି ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଉତ୍ତମ ରୂପେ ପାଳନ କରୁଅଛୁ। ସେଟା ହେଲା ଆମର ମୁଖ୍ୟ ପର୍ବ। କାଲି କ'ଣ କ'ଣ ରାତି 12ଟା ବେଳକୁ ଅଛି? ସେଟା କାଲି ଦିବ୍ୟ ଯଜ୍ଞ ହେବ, ପ୍ରାର୍ଥନା ହେବ। ତା ପୂର୍ବେ ଯେଉଁ ସାଜସଜ୍ଜା ତ ବାହ୍ୟ ସାଜସଜ୍ଜା, କିନ୍ତୁ ଆଧ୍ୟାତ୍ମିକ ଭାବେ ମଧ୍ୟ ଆମେ ସାଜସଜ୍ଜା କରୁ କି ଆମର ଯାହା କିଛି ଏଇ ବର୍ଷ ଭିତରେ ଆମର ସମ୍ବନ୍ଧ ଭଲ ହେଇନାହିଁ, ବ୍ୟବହାର ଭଲ ହେଇନାହିଁ, କଥାବାର୍ତ୍ତା ଆମର ସାହି ପଡ଼ିଶାଙ୍କ ଲୋକଙ୍କ ସହିତ ଭଲ ହେଇନି, ତାହେଲେ ଆମେ ସେଟା ପଶ୍ଚାତାପ କରି ଆଗେ ଆମେ ଭଲ କରିବାକୁ ଚେଷ୍ଟା କରୁ। ସେଟା ହେଲା ଆମର। 25ରେ ବଡ଼ଦିନରେ? ବଡ଼ଦିନରେ 25 ତାରିଖ ଆମର ରାତି 24, ରାତି 25 ସକାଳେ ହେଲା। ସକାଳେ ପୁଣି 25 8ଟା, 8ଟା ସମୟରେ ସକାଳେ ଦିବ୍ୟ ଯଜ୍ଞ, ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ତାପରେ ଦିନ ସାରା ହାରାହାରି 1.5 ଲକ୍ଷ ଲୋକ, କେବଳ ଆମର ଅନ୍ୟ ଧର୍ମାବଲମ୍ବୀ ଖ୍ରୀଷ୍ଟିଆନ ଛାଡ଼ି, କାରଣ ଖ୍ରୀଷ୍ଟିଆନ ତ ଆସିଥିଲେ, ଆସିବେ, ତେଣୁ ଅନ୍ୟ ଧର୍ମାବଲମ୍ବୀ ମାନେ ମଧ୍ୟ ଆମକୁ ଶୁଭେଚ୍ଛା ଜଣାଇବାକୁ ଆସନ୍ତି। ଏଟା ହେଲା ଆମ ସମସ୍ତଙ୍କ ପାଇଁ ଗୌରବର କଥା। ଆଉ ସେମାନେ ସମସ୍ତେ କହନ୍ତି, ଏଟା କେବଳ ଖ୍ରୀଷ୍ଟିଆନ ମାନଙ୍କର ପର୍ବ ନୁହେଁ, ଏଟା ମାନବ ଜାତିର ପର୍ବ।